ବିଳମ୍ବିତ ରାତିରେ ଭିନ୍ନ ଭିନ୍ନ ସ୍ଥାନରେ ଏଟିଏମ୍ରୁ ସିରିଜ୍ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ଓ ଖଇରା ଥାନା ଅଧୀନସ୍ଥ 2 ଏଟିଏମ୍ରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 2 ତଳେ ବିଳମ୍ବିତ ରାତିରେ ସୋର ଥାନା ଅଧୀନ ମଙ୍ଗଳପୁରଠାରେ ଥିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଥିବା ବେଳେ ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଲୁଟ୍ ହୋଇଛି। ସକାଳୁ ସ୍ଥାନୀୟ ଲୋକମାନେ ଏ ବାବଦରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନଥିଲା। ଦିନକୁ ଦିନ ଉକ୍ତ ଅଞ୍ଚଳରେ ଲୁଟ୍ପାଟ୍ର ମାତ୍ରା ବଢ଼ୁଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ପୋଲିସ ସଠିକ୍ ଭାବେ ପେଟ୍ରୋଲିଂ କରିବା ସହିତ ମଙ୍ଗଳପୁରଠାରେ ଏକ ଫାଣ୍ଡି ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ଆପଣ ଟିକେ ପରିଚୟ ଦେଲେ। ବିଭୁତ ଦାସ, ମଙ୍ଗଳପୁର ଘର। କ'ଣ ଏଟିଏମ୍ର ଆଜି କ'ଣ? ଏଟିଏମ୍ରେ କାଲି ରାତି 12 ବେଳେ 12:47 ସିସି କ୍ୟାମେରା ଯାହା କୁହେ 12:47 ହେଇଛି ଆମର ଗ୍ୟାସ୍ କଟରରେ ଲୁଟ୍ ହେଇଛି ଏବଂ 7-8 ଜଣ ଲୋକ ଆସିଛନ୍ତି। ଆସିକି ଗାଡ଼ି ଠିଆ କରିକି ଦୟା ଗାଡ଼ିଟା ଠିଆ କରିକି ସେମାନେ ଭିତରକୁ ପଶୁଛନ୍ତି, କଟର ନେଇକି କଟରର କାଟିକି ଗ୍ୟାସ୍ କଟରରେ କାଟିକି ୟାକୁ ନେଇଛନ୍ତି। କେତେ ଟଙ୍କା ଲୋଡ଼୍ ହୋଇଥିଲା? 12 ଲକ୍ଷ ଯାହା କୁହ ଜଣାପଡ଼େ, 12 ଲକ୍ଷ ଟଙ୍କା ଲୋଡ଼୍ ହେଇଥିଲା 2 ଆଗରୁ। ଯାହା ଯାଇଥିବ ଯାହା ଥିବ ଆଉ। ମାନେ ଏଠି କ'ଣ କିଛି ମାନେ ଲୋକମାନେ କ'ଣ ସୂଚନା କ'ଣ ମିଳୁଛି? ଯେ ଗାଡ଼ି ତ ତାଙ୍କ ଧରା ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଖୁଣ୍ଟାରେ ଧରା ପଡ଼ିଛି। ତାପରେ କ'ଣ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।